ଏବେ ବହୁତ ଖୁସି ଲାଗୁଛି। ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା ସେମାନେ ଆମେ ଅନଲାଇନ୍ରେ ପାଠ ଆମେ ପଢ଼ି ପାରୁନଥିଲେ, ସେଠି ଯେତେ ଡାଉଟ୍ କ୍ଲିୟର ହେଉଥିଲା ଆମକୁ ଅନଲାଇନ୍ରେ ବହୁତ ଡାଉଟ୍ କ୍ଲିୟର ହେଇପାରୁନଥିଲା। ଆମେ ଅଫ୍ଲାଇନ୍ ହେଇଥିଲେ ଡାଉଟ୍ କ୍ଲିୟର ବହୁତ ଶୀଘ୍ର ହେବ, ଆଉ ଯେ ଅନଲାଇନ୍ରେ କେଡ଼ି ନେଟୱାର୍କ ପ୍ରୋବ୍ଲେମ୍ ରହୁଛୁ, ତେଣୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛୁ, ତେଣୁ ଅଫ୍ଲାଇନ୍ ହେଲେ ଆମକୁ ସୁବିଧା ହେବ ପାଠ ପଢ଼ିବା ପାଇଁ। ପ୍ରଥମ ସମୟ ଟିପରେ ବିଦ୍ୟାଳୟ ବନ୍ଦ ହେଇଥିଲା, ଆମକୁ ଆମେ ଭାବୁଥିଲେ ସ୍କୁଲ ଖୋଲିବ କି ନାହିଁ। ତା ମଧ୍ୟରେ ମଧ୍ୟ ଅନଲାଇନ୍ କ୍ଲାସ୍ ଅଫ୍ଲାଇନ୍ କ୍ଲାସ୍ ବେଳେବେଳେ ଗୁରୁଜୀମାନଙ୍କ ପାଖକୁ ଆସିକି ଆମେ ଡାଉଟ୍ କ୍ଲିୟର କରୁଥିଲେ, ଅନଲାଇନ୍ କ୍ଲାସ୍ରେ ବି ମଧ୍ୟ ଡାଉଟ୍ କ୍ଲିୟର ହେଉଥିଲେ। ଆମେ 9ଟାରୁ ଆସି ପହଞ୍ଚିଲାଣି, ବହୁତ ଖୁସି ଲାଗୁଛି ଦୀର୍ଘ ଏକ ମାସ ପରେ ବିଦ୍ୟାଳୟ ଖୋଲିଛି। ଆମେ ପ୍ରଥମେ ତ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ତ ଆମେ ଏତେ ଭଲ ଭାବରେ ଡାଉଟ୍ କ୍ଲିୟର ହେଇପାରୁନଥିଲା। ଏବେ ତ ଅଫ୍ଲାଇନ୍ କ୍ଲାସ୍ ଆଜି ପାଖରୁ 10ଟାରୁ 4ଟା ଆରମ୍ଭ ହୋଇଛି, ତ ସବୁ ବିଷୟରେ ଆମେ ସବଜେକ୍ଟରୁ ସବୁ ବିଷୟରେ ଗୁରୁଜୀଗୁରୁମାଙ୍କ ସହିତ ଭଲ ଭାବରେ ଡାଉଟ୍ କ୍ଲିୟର କରିକି ସବୁ ବିଷୟ ଜାଣିପାରିବୁ। ମୋଟେ ମୋଟି ଭାବରେ ଆମର ଆରେଞ୍ଜମେଣ୍ଟ ତ ଯେମିତି ହେଉଥିଲା ବିଦ୍ୟାଳୟରେ ସବୁଦିନ, ମାନେ ଆଗରୁ ମଧ୍ୟ ସ୍କୁଲ ଖୋଲିଥିଲା, ପୁଣି ଗୋଟେ ମାସ ବନ୍ଦ ହୋଇଯାଇଥିଲା ଏବେ, କିନ୍ତୁ ଯେମିତି ରୁମ୍ରେ ସାନିଟାଇଜର ବ୍ୟବସ୍ଥା ଯେମିତି ହେଉଥିଲା, ରୁମ୍ ସାନିଟାଇଜର ହେଉଛି, ଗେଟ୍ ପାଖରେ ଆମର ପିଲାମାନଙ୍କୁ ସାନିଟାଇଜର ଆଉ ତାଙ୍କର ଯେଉଁ ଟେମ୍ପରେଚର ସବୁ ମାପିକି ପୁଣି ଆମେ ଭିତରକୁ ଛାଡ଼ୁଛୁ। ଆମେ ବି ବହୁତ ଉତ୍ସାହିତ, କାହିଁକି ଅନଲାଇନ୍ କ୍ଲାସ୍ରେ ଆମକୁ ବି ଅଡ଼ୁଆ ଲାଗୁଥିଲା ପଢ଼େଇବା ପାଇଁ, ଆଉ ମାନେ ସେମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହୋଇପାରୁନଥିଲା, ଆଉ ତାଙ୍କର ଡାଉଟ୍ କ୍ଲିୟର ବି ଠିକ୍ ଭାବରେ ହୋଇପାରୁନଥିଲା। ସେଥିପାଇଁ କିଛି ପିଲା ବି ଆସି, କ୍ଲାସ୍ 10ର ପିଲାମାନେ ଆସି ଡାଉଟ୍ କ୍ଲିୟର କ୍ଲାସ୍ କରୁଥିଲେ, ଆଉ ତେଣୁ ସମସ୍ତେ ଚାହୁଁଥିଲେ ବିଦ୍ୟାଳୟକୁ ଆସିବା ପାଇଁ।